ओम शांति शांति शांति। घर पालटीची विद्या मंदिर तृतीयरु पीजी जाए शताधिक विद्यार्थी एकाठी होई ग्रहण करुछंती मूल्यबोध भित्तिक मागणा शिक्षा। निज घरकु स्वामी विवेकानंद स्टडी सर्कल नामरे नामित करी निःशुल्क शिक्षा जोगाइ देउछंती बांकी डमपड़ा ब्लॉक ढोंसर ग्रामर रमाकांत पंडा। रमाकांत एपरी प्रयास आरंभ करिछंती 2012 मसीहारु। विगत 11 वर्ष धरी बिना कोनोसी आर्थिक लोभरे से भविष्यतर उत्तम नागरिक गढ़ीबा पई आरंभ करिछंती प्रयत्न। एबे एही स्टडी सर्कल रे तृतीयरु पीजी जाए 160 पिला। रमाकांत कहंती रामकृष्ण मिशन रो जने सन्यासीक प्रेरणा रे से एभली शिक्षादान केन्द्र आरंभ करिछंती। उत्तम चरित्र गठन रहिछि एही केन्द्रर मुख्य आभिमुख्य। परिचालना सदस्य संतोष जेना कहंती मूल्यबोधर अवक्षय घटुथिबा बेले आदर्शवान विद्यार्थी सृष्टि करिवार दायित्व नेइछि विवेकानंद स्टडी सर्कल। ए स्टडी सर्कल 7 फेब्रुवारी 2012 रु आरंभ होइछि। आउ एहार प्रेरणादाता हेले रामकृष्ण मठ मिशन रो सन्यासी स्वामी देवतानंद जिकि 2009 मसीहारे जेतेबेले मु मोर माँ को नेकि हरिद्वार जाइथिली महाराज सेतेबेले हरिद्वार रे थिले मते प्रेरणा दैथिले जे गोटे स्वामी जिंग नामरे गोटे स्टडी सर्कल आरंभ करंतु स्वामी विवेकानंद स्टडी सर्कल। आउ सेतरे स्कूल कॉलेज पिला माने आसी मूल्यबोध भित्तिक शिक्षा पाइबे जाद्वारा समाज रे जो मूल्यबोधर जो अवक्षय घटिछि सेटा रक्षा हबो पिला माने भलो मनीष हबे ଭଲ ସମାଜ ଗଠନ ହେବ। 7/2/2012 ରୁ ବର୍ତ୍ତମାନ 11 ବର୍ଷ ପୁରୀକି 12 ବର୍ଷ ଆମେ ଚାଲିଛୁ। ଆଉ ବର୍ତ୍ତମାନ କିଛି ପିଲା ମାନେ ପାଠ ପଢ଼ିକି ବାହାରିଗଲେଣି ଅନ୍ୟ ଆଡ଼େ ପଢ଼ାପଢ଼ି କରୁଛନ୍ତି କିନ୍ତୁ ପ୍ରେଜେଣ୍ଟଲି ତୃତୀୟ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ପିଜି କମ୍ପ୍ଲିଟ୍ କରିଥିବା ପିଲା ଏଠିକି 160 ରୁ 170 ପିଲା ଆସୁଛନ୍ତି। ସ୍ୱାମୀ ବିବେକାନନ୍ଦ ଷ୍ଟଡ଼ି ସର୍କଲ୍ ହେଉଛି ଢଅଁସର ଗ୍ରାମ ପାଇଁ ଗୋଟେ ନୈସର୍ଗିକ ଅନୁଷ୍ଠାନ ଯେଉଁଠି ପିଲାମାନଙ୍କୁ ତାଙ୍କର ଏକାଡେମିକ ଅଧ୍ୟୟନ ସହିତ ଏବଂ ଆଧ୍ୟାତ୍ମିକ ଯେମିତି ତାଙ୍କର ଉନ୍ମେଷ ହେବ ଅର୍ଥାତ୍ ଗୋଟେ ଚରିତ୍ରବାନ ଏବଂ ଆଦର୍ଶବାନ ପିଲା ଯେମିତି ଗଢ଼ି ହେବେ ଏହାର ହେଉଛି ମୂଳ ଅଭିଳାଷ। ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଏଠି 160 ରୁ ଉର୍ଦ୍ଧ୍ୱ ପିଲା ଏଠି ପଢ଼ୁଛନ୍ତି ଯେଉଁଠିକି ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରିକି ସ୍ନାତକୋତ୍ତର ପିଜି ପର୍ଯ୍ୟନ୍ତ ପିଲା ଅଛନ୍ତି ଏବଂ ବହୁତ ପିଲା ଏଠାରୁ ମଧ୍ୟ ଉନ୍ନୀତ ହେଇକି ବିଭିନ୍ନ କର୍ମସଂସ୍ଥାନ ପାଇଁ ସେମାନେ ଏବେ ପ୍ରିପାରେସନ୍ ନେଉଛନ୍ତି। ସାମୂହିକ ପ୍ରାର୍ଥନା ପରେ ପରେ ଆରମ୍ଭ ହୁଏ ପାଠପଢ଼ା। ଶ୍ରେଣୀ ଅନୁଯାୟୀ ପୃଥକ ବସନ୍ତି ବିଦ୍ୟାର୍ଥୀ। ଏଠାରୁ ପଢ଼ା ସାରିଥିବା ପୁରାତନ ବିଦ୍ୟାର୍ଥୀମାନେ ଅତିଥି ଶିକ୍ଷକ ସାଜି ଦେଇଥାନ୍ତି ଶିକ୍ଷାଦାନ। ଏଥିପାଇଁ ସେମାନେ କୌଣସି ପ୍ରାପ୍ୟ ନେଇନଥାନ୍ତି। ବିଭିନ୍ନ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଟ୍ୟୁସନ୍ ଭଳି ପଢ଼ିବାର ସୁଯୋଗ ଦିଆଯାଏ। ଅବୁଝା ଥିବା ପାଠକୁ ସେମାନେ ଏଠାରେ ଭଲ ଭାବରେ ବୁଝନ୍ତି। ପାଠ ପଢ଼ିବା ସହିତ ଏଠାରେ ଥିବା ଲାଇବ୍ରେରୀ ସେମାନଙ୍କୁ ଦେଶ ଦୁନିଆ ବାବଦରେ ଶିକ୍ଷା ଦେଇଥାଏ। ଏଠାରେ ଧ୍ୟାନ ଏକାଗ୍ରତା ସହିତ ଶୈକ୍ଷିକ ପରିବେଶକୁ ପ୍ରଶଂସା କରିଛନ୍ତି ଜଣେ ପ୍ରାକ୍ତନ ବିଦ୍ୟାର୍ଥୀ ଓ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ଅଧ୍ୟୟନରତ ଜଣେ ଛାତ୍ର। ସର୍ବପ୍ରଥମେ ଯେତେବେଳେ ଅନୁଷ୍ଠାନ ତିଆରି ହେଲା 5/2/2012 ମସିହାରୁ ଆସିଅଛୁ। ଆଉ ସେତେବେଳେ ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି। ଏଠିକି ଆସିବା ପରେ ଯେଉଁ ପାଠ ପଢ଼ିବା ପାଇଁ ଆମର ଯେଉଁ ସବୁ ଆବଶ୍ୟକ ଏକାଗ୍ରତା ଆଉ ଧ୍ୟାନ ପାଠ ପଢ଼ି ସେତେବେଳେ ପଢ଼ୁଥିଲେ ସବୁ ମନେ ରହୁନଥିଲା। ଏବଂ କୌଣସି ସ୍କୁଲ ସ୍ତରୀୟ ହେଉ କି ବ୍ଲକ ସ୍ତରୀୟ ଯେତେବେଳେ କୌଣସି ପ୍ରତିଯୋଗିତା ହେଉଥିଲା ସେଥିରେ ଅଂଶଗ୍ରହଣ କରିବା ସମୟରେ ଦେହ ହାତ ଥରୁଥିଲା, କିଛି କହିପାରୁନଥିଲୁ। ଏଠିକି ଆମର ଆସିବା ପରେ ଆମର ପାଠପଢ଼ା ସହ ଆମର ଡିବେଟ୍ ଆଉ ଗୀତ ଏ ପ୍ରତିଯୋଗିତା ସବୁ ଯଦି ମାସକୁ ଗୋଟେ ଥର ଅନୁଷ୍ଠିତ ହେଉଛି ତେଣୁ ସେଥିରେ ଆମର କନଫିଡେନ୍ସ ବଢ଼ିଛି। ଏବଂ ଧୀରେ ଧୀରେ ମୁଁ ପଢ଼ି ଏଠିକି ଆସିଲା ପରେ ପଢ଼ିଲା ପରେ ମୁଁ ମୋର +2, +3 ଏବଂ ପରେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରି ଏବେ ମୁଁ ଅଂଶୁବା କଲେଜରେ ଅତିଥି ଅଧ୍ୟାପକ କାର୍ଯ୍ୟରତ ଅଛି। ମୁଁ ଏଠାରୁ ତୃତୀୟ କ୍ଲାସ୍ରୁ ପଢ଼ୁଅଛି। ମୋ ପିତା ମୋ ବାପାଙ୍କ ନାମ ରବୀନ୍ଦ୍ରନାଥ ପଣ୍ଡା, ମାତାଙ୍କ ନାମ କୁମନ୍ଦିନୀ ପଣ୍ଡା। ଏଠାରେ ପାଠ ପଢ଼ି ମୋତେ ଅତ୍ୟଧିକ ପରିମାଣରେ ଭଲ ଲାଗୁଛି ଓ ମୋର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି ଓ ଏଠାରେ ସମସ୍ତଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଏ ଯାହାଫଳରେ କି ଏଠାରେ ସମସ୍ତ ପିଲା ପଢ଼ିପାରୁଛନ୍ତି। ବ୍ୟବସାୟିକ ଲାଭଖୋରୀ ମନୋବୃତ୍ତିରୁ ଦୂରେଇ
ବିବେକାନନ୍ଦ ଷ୍ଟଡି ସର୍କଲ ଓ ଏହାର ପରିଚାଳନା କର୍ତ୍ତୃପକ୍ଷ ଯେଭଳି ଭାବରେ ପ୍ରୟାସ କରୁଛନ୍ତି ତାହା ସମାଜ ପାଇଁ ଅବିସ୍ମରଣୀୟ ଓ ଉଲ୍ଲେଖନୀୟ ଯୋଗଦାନ। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।